ବର୍ଷାରେ ବେହାଲ ମୁମ୍ବାଇ ମହାନଗରୀ। ଗତ 2 ସପ୍ତାହ ଧରି ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ସ୍ଥିତି ବେହାଲ। ରାସ୍ତାକୁ ଆସିଲା ଡ୍ରେନ ପାଣି, ଲୋକଙ୍କ ଘରେ ବି ପଶିଲା ମଇଳା ପାଣି। ପ୍ରବଳ ବେଗରେ ପବନ ସହ ମୁମ୍ବାଇରେ ପ୍ରବଳ ବର୍ଷା ହେତୁ ଅନେକ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଜାଗାରେ 2-5 ଫୁଟ ପର୍ଯ୍ୟନ୍ତ ପାଣି ଦେଖିବାକୁ ମିଳିଛି। ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ଅନୁଯାୟୀ ମୁମ୍ବାଇ ସହରରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଆରବ ସାଗରରେ ସକ୍ରିୟ ମୌସୁମୀ ବାୟୁ ହେତୁ ମୁମ୍ବାଇରେ ଆଗକୁ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ସମୁଦ୍ର ଅଶାନ୍ତ ରହିବା ସହ ମୁମ୍ବାଇ ମରାଇନ୍ ବିଚ୍ରେ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ହେତୁ ମୁମ୍ବାଇର ସମସ୍ତ ଲାଇନ୍ରେ ରେଳ ଚଳାଚଳ ବନ୍ଦ ହୋଇଯାଇଛି। ମୁମ୍ବାଇରେ ଅନେକ ରୁଟ୍ରେ ବସ୍ ଓ ଟ୍ରେନ୍ ମାର୍ଗ ପରିବର୍ତ୍ତନ କରାଯାଇଛି ଏବଂ ସେମାନଙ୍କୁ ଅନ୍ୟ ରୁଟ୍ରୁ ଚଳାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତା କିଛି ଦିନ ମଧ୍ୟ ମୁମ୍ବାଇ ମହାନଗର ତଥା ମହାରାଷ୍ଟ୍ରର ଅନ୍ୟାନ୍ୟ ଅଞ୍ଚଳରେ ବର୍ଷାର ତୀବ୍ରତା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିପାଇଁ ସମୁଦ୍ର ଚାରିପାଖରେ ରହୁଥିବା ଲୋକଙ୍କୁ ଘରୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।